ଦଶମ ଶ୍ରେଣୀ ପିଲାମାନେ, ଜୀବବିଜ୍ଞାନର ଏକ ମିନିଟିଆ ସର୍ଟସରେ ମୁଁ ଆପଣମାନଙ୍କୁ କହିବି ଯେ ଗୋବର ଗ୍ୟାସ୍ରେ ମିଥେନ୍ର ପରିମାଣ ହେଉଛି 65%। ଠିକ୍ ଅଛି ପିଲାମାନେ, ମୋତେ କୁହନ୍ତୁ ଆପଣମାନେ ଯେ କୋଇଲା ବିଷୟରେ କୁହନ୍ତୁ। ଉତ୍କୃଷ୍ଟ ମାନର କୋଇଲା କେଉଁଟି? ନିକୃଷ୍ଟ ମାନର କୋଇଲା କେଉଁଟି? କେଉଁ କୋଇଲାରେ କେତେ ପରିମାଣର କାର୍ବନ ଥାଏ? କାର୍ବନର ପରିମାଣକୁ ଭିତ୍ତି କରି ଆମେ କୋଇଲାକୁ ଚାରି ଭାଗରେ ବିଭକ୍ତ କଲେ। ଉତ୍କୃଷ୍ଟ କୋଇଲା ହେଲା ଆନ୍ଥ୍ରାସାଇଟ୍। 90ରୁ 94% ଏଥିରେ କାର୍ବନ ଥାଏ। ପିଟ୍ରେ 40ରୁ 45% କାର୍ବନ ଥାଏ ଏବଂ ଏଥିରେ ଅଧିକ ଜଳୀୟବାଷ୍ପ ଥିବାରୁ ଏହାକୁ ପ୍ରାୟତଃ ଲୋକମାନେ ବ୍ୟବହାର କରନ୍ତି ନାହିଁ। ବର୍ତ୍ତମାନ ଏତିକି ବୁଝିପାରିଲେ ଆପଣମାନେ? ଆଉ ଗୋବର ଗ୍ୟାସ୍ ବିଷୟରେ ଯଦି ଆପଣମାନେ ଯଦି କୋଶ୍ଚିନ୍ ପଡ଼ା ବୋଲେ, ଏଥିର ଗୋବରକୁ ଖାଇ ହଜମ କରିପାରୁଥିବା ଜୀବାଣୁ, ଅମ୍ଳଜାନର ଅନୁପସ୍ଥିତିରେ ଗୋବରକୁ ଖାଇ ହଜମ କରିପାରୁଥିବା ଜୀବାଣୁ ମିଥାନୋଜେନ୍ ଯେଉଁ ଗ୍ୟାସ୍ ତ୍ୟାଗ କରେ, ସେଥିରେ ମିଥେନ୍ର ପରିମାଣ 65%। ପିଲାମାନେ, ଏହାକୁ ଧ୍ୟାନର ସହ ମନ ଦେଇ ଶୁଣିବେ, ମୋର ଅନ୍ୟ ସର୍ଟସ୍ ଗୁଡ଼ିକ ଦେଖିବେ।